ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାନସ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଆମର ବାକି ଦୁଇଟା ବ୍ଲଗ୍କୁ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ଆମେ କୁଆଡ଼େ କୁଆଡ଼େ ବୁଲି ଯାଇଥିଲୁ। ଏଇଟା ହେଉଛି ଆମର ପାର୍ଟ 3 ଭିଡ଼ିଓ। ସେହିପରି ଭଲ ପାଇବା ନିହାତି ଦେବେ। ତ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ମର୍ଦ୍ଦରାଜପୁରରେ। ସେଠି ଅଛନ୍ତି ଆମର ମୁଣ୍ଡିଆ ହନୁମାନ। ତ ସେଠି ଆମର ବନଦୁର୍ଗା ମା ମଧ୍ୟ ଅଛନ୍ତି। 33 କୋଟି ଦେବାଦେବୀଙ୍କୁ ଆପଣ ଯଦି ଦର୍ଶନ କରିବାକୁ ଚାହୁଁଛନ୍ତି, ତେବେ ମର୍ଦ୍ଦରାଜପୁରର ଏଇ ମୁଣ୍ଡିଆ ହନୁମାନ ମନ୍ଦିରକୁ ନିହାତି ଆସନ୍ତୁ। ତ ମୁଁ ସବୁ କଥା ଏଇଠି ଯଦି ବ୍ଲଗ୍ ଷ୍ଟାର୍ଟିଂରୁ କହିଦେବି, ତ ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେନି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣନ୍ତୁ। ତ ବର୍ତ୍ତମାନ ଆମେ ଚାଲି ଚାଲିକି କୁଆଡ଼େ ଯାଉଛୁ, ସେଇଟା ମଧ୍ୟ ଦେଖନ୍ତୁ। ସୋ ଫାଇନାଲି 130ଟା ପାହାଚ ଚଢ଼ି ସାରିଲା ପରେ ଏବେ ଏଇଟା ରୋଡ ପଡ଼ିଛି। ଏଇଟା ଉଠାଣି ରୋଡଟା, ସେଇଟା ମଧ୍ୟ ଚଢ଼ିକି ଆପଣମାନେ ଯିବେ। ଦେଖନ୍ତୁ, ମାନସ ମ୍ୟାଡ଼ାମ ଖାଲି ପଛକୁ ବୁଲୁଛନ୍ତି, ତାଙ୍କର ଭିଡ଼ିଓ ହେଉଛି କି ନାହିଁ। ଭିଡ଼ିଓ ତ ହେଉଛି ନା, ଆଉ ପଛକୁ ବୁଲିବା କଣ ଦରକାର? ତ ସମସ୍ତେ ଯାଉଛନ୍ତି। ଏଇ ଦେଖନ୍ତୁ, ଏଇଠି ଚପଲ ଥୋଇବେ। ଏଇଠି ଯୋଉ ଲେଫ୍ଟ ସାଇଡରେ ଯୋଉ ମନ୍ଦିରଟା, ସେଇଟା ହଉଛି ମୁଣ୍ଡିଆ ହନୁମାନ। କିନ୍ତୁ ଆମେ ଏଇଟା ପଛରେ ଦେଖିବା। ଆଗ ଚାଲନ୍ତୁ, 33 କୋଟି ଦେବାଦେବୀ କଣ କୋଉଠି ଅଛନ୍ତି, ମୁଁ ସେଇଟା ଆପଣଙ୍କୁ ଦେଖଉଛି। ଏଇ ଦେଖନ୍ତୁ, ଟିକେ ରୁହନ୍ତୁ ରୁହନ୍ତୁ, ମୁଁ ଟିକେ ବ୍ୟାନର ପାଖକୁ ନେଇଯାଉଛି। ଆପଣ କ୍ଲିୟର କରି ପଢିବେ ଏଇଟା କୋଉଠି ଆଉ କୋଉ ମନ୍ଦିର କଣ ଦେଖିଲେ। ତ ଫାଇନାଲି ଆସି ଆମେ ଉପରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଏଠି ଶିବଙ୍କର ଗୋଟେ ବହୁତ ସୁନ୍ଦର ମୂର୍ତ୍ତିଟେ ଷ୍ଟାର୍ଟିଂରୁ ତିଆରି ହେଇଛି। ଆପଣମାନେ ଦେଖିବେ। ତ ଦର୍ଶନ କରିସାରିଲା ପରେ ତା ଫ୍ରଣ୍ଟରେ ସେ ମନ୍ଦିରଟା ଅଛି, ଆପଣ ଦେଖିବେ। ଏଇ ଯୋଉ ପାହାଚରେ ସବୁ କଣ ଲେଖା ହେଇଛି, ସେଇଟା ମଧ୍ୟ ଆପଣମାନେ ପଢିବେ। ମୁଁ ପୁରା ବଢିଆ ବାଗେ ଆପଣମାନଙ୍କ ପାଇଁ ଭିଡିଓ ଟା ବନେଇଛି। ଆପଣ ପୁରା ଫାଷ୍ଟ ଲାଷ୍ଟ ପୁରା ଭଲସେ ଦେଖନ୍ତୁ ଆଉ ଏଇ ପାହାଚରେ କଣ ଲେଖା ହେଇଛି, ସେସବୁ ପଢିବେ ଏବଂ କାମରେ ମଧ୍ୟ ଲଗେଇବେ। 2026 ନୂଆ ବର୍ଷରେ ଏଇଟା ଗୋଟେ ଆପଣ ଶୁଭାରମ୍ଭ କରନ୍ତୁ। ତମେ କର, ଆମେ ଟିକେ ଫଟୋ ଉଠେଇ ଦବୁ। ଦେଖନ୍ତୁ, କ୍ୟାମେରା ଆଗରେ କିଏ ଗୋଟେ ହାତ ହଲଉଛି, ସେସବୁ ଇଗ୍ନୋର କରନ୍ତୁ। ସେ ଛୋଟ ଛୁଆଟା ବି ଦେଖନ୍ତୁ ପଢୁଛି ସେ ପାହାଚରେ କଣ ଲେଖା ହେଇଛି। ତାହେଲେ ଆପଣମାନେ କାହିଁ ପଢିବେନି? ପଢିବା ନିହାତି ଦରକାର। ମୁଁ ଦେଖୁଛି, ଆପଣ ଦେଖନ୍ତୁ। ଆଗରେ। ଷ୍ଟାର୍ଟିଂରେ ଅଛି ଆମର ଗର୍ବ, ସେକେଣ୍ଡ ପାହାଚରେ ଲେଖା ହେଇଛି ଅହଙ୍କାର, 3 ନମ୍ବର ପାହାଚରେ ଲେଖା ହେଇଛି ଦେଶ କଣ କହୁ, 4 ନମ୍ବରରେ ଲେଖା ହେଇଛି ରାଗ। ନିଜ ରାଗଟାକୁ ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ। 5 ନମ୍ବରଟା ହେଲା ଅଜ୍ଞାନ। ତା ମାନେ ହଉଛି ଅଜ୍ଞାନ ରୂପକ ଅନ୍ଧକାରକୁ ଆମେ ଦୂରେଇ ଦେଇ ଜ୍ଞାନ ରୂପକ ଆଲୁଅକୁ ଆମେ ଆଗକୁ ଆଣିବା। ତାପରେ ଦେଖନ୍ତୁ, ଲେଖା ହେଇଛି ନିନ୍ଦା। କାହାକୁ କେବେ ନିନ୍ଦା କରନ୍ତୁନି ଆଜ୍ଞା। ତାପରେ ଲେଖା ହେଇଛି କ୍ରୋଧ। କେବେ କ୍ରୋଧରେ କାହାକୁ କିଛି କଥା କୁହନ୍ତୁନି, କଟୁବଚନ କୁହନ୍ତୁନି। ତାପରେ ଲେଖା ହେଇଛି ଘୃଣା। କାହାକୁ କେବେ ଘୃଣା କରନ୍ତୁନି, ମିଥ୍ୟା କୁହନ୍ତୁନି। କପଟ, ଅସତା, ଈର୍ଷା, ଅବମାୟା, ହିଂସା। ତାପରେ ଦେଖନ୍ତୁ, ଲେଖା ହେଇଛି ଲୋଭ। 16 ନମ୍ବର ପାହାଚ ଲେଖା ହେଇଛି ସଞ୍ଚୟ। 17 ନମ୍ବର ଲେଖା ହେଇଛି ପଞ୍ଜୀକରଣ। ଦେନ୍ ତାପରେ ଉତ୍କଣ୍ଠା, ମୈଥୁନ, କାମ, ଶୋକ, ସମ୍ଭୋଗ। ଫାଇନାଲି ଆସି ଆମେ ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ପାଖରେ ପହଞ୍ଚି ଯାଇଥିଲୁ। ମୁଁ ହଉଛି ମାନସୀ ମ୍ୟାଡାମ। ମୁଁ କଣ ସୁନ୍ଦରୀ ନୁହେଁ? ଦେଖନ୍ତୁ, ଏଇ ଜାଗାଟା ମତେ ବହୁତ ହିଁ ଭଲ ଲାଗିଲା। ତ ଦେଖନ୍ତୁ, ଏ ଜାଗାଟା ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଜାଗାଟା, ନିହାତି କହିବେ କମେଣ୍ଟରେ। ଯୋଉମାନେ ଆସିକି ଏ ଜାଗାଟା ଆଉ ଥରେ ଦେଖିଛନ୍ତି ପିକନିକରେ, ନିହାତି କମେଣ୍ଟରେ ଜଣେଇବେ। ଆଉ ଯୋଉମାନେ ଆସିନାହାନ୍ତି, ପ୍ଲିଜ ଆସିକି ଏଇ ଜାଗାଟା ଭିଜିଟ୍ କରନ୍ତୁ। ଏତେ ସୁନ୍ଦର ଜାଗା ଆପଣମାନେ ଦେଖିବାକୁ ପାଇବେ ଆଉ ଆସିବାକୁ, ଯିବାକୁ, ଫେରିବାକୁ ଇଚ୍ଛା ହବନି। ଏଠି ଆପଣମାନେ ଦେଖିପାରୁଥିବେ, ନାରାୟଣକୁ ଲକ୍ଷ୍ମୀ ସିଂହାସନରେ ତାଙ୍କ ସେବା କରୁଛନ୍ତି। ଉପରେ ତାଙ୍କର ଘୋଡ଼ା ମାନେ ଅଛନ୍ତି। ଗୋଟେ ବହୁତ ସୁନ୍ଦର ଭାବେ ତିଆରି କରିଛନ୍ତି। ଗରୁଡ ପକ୍ଷୀ ମଧ୍ୟ ଅଛି। ସପ୍ତଫଣାରେ ଆମର ନାରାୟଣ ସାର୍ ଶୋଇଛନ୍ତି। ଏପଟେ ଦେଖନ୍ତୁ, ସ୍ନାନ ମଣ୍ଡପ ଗୋଟେ ସୁନ୍ଦର ପଦ୍ମ ଫୁଲରେ ତିଆରି ହେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ହଉଛି ଦ୍ରୌପଦୀଙ୍କର ବସ୍ତ୍ରହରଣ ଟାଇମରେ ଯୋଉ ସଭା ବସିଥିଲା, ସେଇଟାର ଏକ ସୁନ୍ଦର ବିରଳ ମୂର୍ତ୍ତି। ଏଇଟା ହଉଛନ୍ତି ଆମର ବାସୁକୀ ନାଗଙ୍କର ସୁନ୍ଦର ମୂର୍ତ୍ତିଟିଏ। ଶିବ ତାଣ୍ଡବ ଚାଲିଛି ବର୍ତ୍ତମାନ। ଏକ ସୁନ୍ଦର ଜାଗାଟି। ଚାଲନ୍ତୁ, ଉପରକୁ ଯିବା, ଥରେ ବୁଲି ଆସିବା ଉପରେ ଆଉ କଣ କଣ ଅଛି। କିଏ ଆଗରେ ଯାଉ କି ନ ଯାଉ, ମାନସ ମ୍ୟାଡାମ ତାଙ୍କର ଆଁ କରି ପଳଉଛନ୍ତି। ମା ବନଦୁର୍ଗାଙ୍କ ରାସ୍ତା ଏଇଟା। ମା ବନ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ବାହାରେ ଆଉ ବେଶୀ ବୁଲିବାଟା ଠିକ ନୁହଁ। ସେଥିପାଇଁ ଆମେ ଭିତରକୁ ଆଗ ଯାଇ ଦେଖି ଆସିବା। ଏଇଟା ପାହାଡଟା ନା, ପାହାଡ ଉପରେ ଅନ୍ଧାର ହେଇଗଲେ ତ କିଛି ଦେଖାଯିବନି। ସେଥିପାଇଁ ଆମେ ବର୍ତ୍ତମାନ ସେଠିକି ଆଗ ଯାଉଛୁ ଭାରି। ଫେରିଲେ ତଳେ ଆହୁରି ବହୁତ ଜିନିଷ ଅଛି, ଯୋଉଟା କି ଆପଣମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି, ଆପଣମାନେ ଦେଖିବେ। ଆମେ ଟିକେ ପାହାଡ ଉପରକୁ ଚାଲନ୍ତୁ, ଏବେ ପଳେଇବା। ସନ୍ଧ୍ୟା ହେଇ ଆସିଲାଣି, ଆପଣ ଦେଖିପାରୁଥିବେ, ଅନ୍ଧାର ହେଇ ଆସିଲାଣି ବା। ପାହାଡ ଉପରେ ଚଢିବାକୁ ପଡିବ ନା। ଚାଲନ୍ତୁ, ଉପରେ ଲାଇଟ୍ ଲାଗିଛି, ହେଲେ ଦୁର୍ଗା ପାଖେ ଲାଗିଛି। ମୁଁ ସବୁ କହିଦେବି, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତମମାନେ ସବୁ ଆଗରେ ଯାଇଥା, ଭିଡିଓ କରୁଛୁ। ୱାଓ, ହେ ଭଗବାନ, ଏତେ ସୁନ୍ଦର ଜାଗା ଛାଡ଼ିକି କୁଆଡ଼େ ବୁଲୁଥିଲେ ଆମେ ଭାଇରେ! ୱାଓ। ଆଗରେ ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ଆପଣମାନେ ଦେଖିବେ। ଆମ ଦୁର୍ଗା ମାଙ୍କର ମୂର୍ତ୍ତି ଦେଖିବେ ଆପଣମାନେ। ଚାଲନ୍ତୁ। ରିଅଲରେ ଆପଣମାନେ ଦେଖିଥିବେ ଦୁର୍ଗା ପୂଜାରେ ମେଢ ସବୁ ଏଠି, କିନ୍ତୁ ଇଏ ଦୁର୍ଗା ମା ପୁରା ରହିଥିବେ ସେମିତି। ଆପଣ ଯେତେଥର ଏଠିକି ଆସିବେ, ସେତେଥର ଆପଣ ଦେଖୁଥିବେ। ଦେଖନ୍ତୁ, ଦୁର୍ଗା ମାଙ୍କ ମନ୍ଦିର ଦେଖିଦେଇକି, ମୂର୍ତ୍ତି ଦେଖିଦେଇକି ଆମର ଆଶିଷ ସାର୍ ଯାଇକି ବର୍ତ୍ତମାନ ଛିଡା ହେଇଗଲାଣି ଫଟୋ ଉଠେଇବା ପାଇଁ। ଆରେ, ସେପଟେ ଅନ୍ଧାର ହେଲାଣି, ଉପରକୁ ଯିବାଟା ଅଛି, ସିଏ କିନ୍ତୁ ଫଟୋ ଉଠେଇ ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ହଉଛି ଦୁର୍ଗା ମାଙ୍କର ନବ ଦୁର୍ଗା ରୂପ। ଏପଟେ ଅଛନ୍ତି। ଦୁର୍ଗା ମାଙ୍କୁ ଦେଖିଦେଲେ, ଏବେ ପୁଣି ଆମେ କୁଆଡେ ଯାଉଛୁ ମୁଁ ବି ନିଜେ ଜାଣିନି। ଚାଲନ୍ତୁ, ଭିଡିଓ ଟିକେ ଦେଖନ୍ତୁ, ଜାଣିପାରିବେ। ଇଏ କଣ, ଏଇ ଗୁମ୍ଫା ଭିତରେ ପଶିଗଲେଣି? ଏ ଗୁମ୍ଫା ଭିତରେ କଣ ବାଟ ଅଛି କି? ଏପଟେ ତ ପାହାଚ ଅଛି, ଏପଟେ କାଇଁ ଆମକୁ ନଉଛନ୍ତି? ହଉ ଚାଲନ୍ତୁ, ଦେଖିବା ତା ଭିତରେ କଣ ଅଛି। ଏଡିକିଟା ଜାଗାରେ ଆମେ କେମିତି ପଶିକି ଯିବା? ଆପଣ ମାନେ ଥରେ ଆସିକି ନିହାତି ଏଇ ଗୁମ୍ଫା ଭିତରେ ଯିବାର ମଜାଟା ନେବା ଦରକାର। ଏଇ ଦେଖନ୍ତୁ, ଏତେ ଅନ୍ଧାର ଗୁମ୍ଫା ଭିତରେ ଫାଇନାଲି ଆମେ ପଶିଗଲୁ। ଏବେ କୋଉ ପଟେ ବାହାରିବ, କାହିଁକି ବାହାରିବ, କେମିତି ବାହାରିବ, ଆମେ ନିଜେ ବି ଜାଣିନୁ। କିନ୍ତୁ ବାହାରିବାକୁ ତ ପଡିବ, ଯେହେତୁ ଆମେ ଏଇ ଭିତରେ ହିଁ ପଶି ଯାଇଛୁ। ଆପଣ ଭାବୁଛନ୍ତି ଭୁଲ ରାସ୍ତା? ନା, ପୁରାପୁରି ଠିକ ରାସ୍ତା। ଆମେ ଆସିକି ଠିକ ରାସ୍ତାରେ ବର୍ତ୍ତମାନ ବାହାରି ଗଲୁ। ଏଇଟା ଥିଲା ସର୍ଟକଟ ରାସ୍ତା। ଏଇଟା ହଉଛି ମା ବନଦୁର୍ଗାଙ୍କ ପାଖରେ ପହଞ୍ଚିବାର ଗୋଟେ ସରଳ ରାସ୍ତା। ଉପରେ ଦେଖନ୍ତୁ, କେଡେ ସୁନ୍ଦର ପାହାଡ। ଯାଇକି ବସି ପଡୁଛନ୍ତି ସବୁ ଫଟୋ ଉଠେଇବାକୁ। ଆଗ ଦୁର୍ଗା ମାଙ୍କର ସିନା ଆମେ ପ୍ରଣାମ କରି ତାର ଫଟୋ ଉଠେଇବା, କିନ୍ତୁ ସବୁ ଗଲେଣି ଏଠି ପାହାଡ ଉପରୁ ଫଟୋ ଉଠେଇବା ପାଇଁ। ଏଠି ଆମ ସୋନୁ ସାର୍ ଆପଣ ହାଏ ହାଏ କରୁଛନ୍ତି। ତ ଚାଲନ୍ତୁ ଫୋକସ କରିବା, ସୋନୁ ସାର୍ ବର୍ତ୍ତମାନ ଆମର କ୍ୟାମେରାମ୍ୟାନ ହେଇକି କାହାର ଫଟୋ ସୁଟ କରୁଛନ୍ତି। ଇଲୋ ହେଇ, ଆମର ଏଇ ଯୋଉ ଅଲଗା ଲୋକମାନେ ଆସିଥିଲେ, ସେମାନେ ଯେହେତୁ ପାହାଡ ଉପରେ ବସିକି ରହୁଥିଲେ, ଯାଉନଥିଲେ ଫଟୋ ଉଠେଇବା ପାଇଁ, ସେଥିପାଇଁ ଆମେ ଗୋଟେ ଉପାୟ ଚିନ୍ତା କରି ତାଙ୍କର ଦି ତିନିଟା ମିଛ ମିଛ ଫଟୋ ଉଠେଇଦେଲେ, ତାକୁ ବିଦା କରିଦେଲୁ। ବର୍ତ୍ତମାନ ଆମେ ଫଟୋ ସୁଟ କରିବୁ। ଦେଖନ୍ତୁ, ମାନସୀ ମ୍ୟାଡମ ଫାଷ୍ଟ ଫଟୋ ଉଠେଇବା ପାଇଁ ଯାଇକି ବସି ପଡିଲେଣି। ଆଉ ଆମେମାନେ ସବୁ ଅଛୁ, କିନ୍ତୁ ସିଏ ଯାଇକି ଆଗ ବସି ପଡିଲେଣି ଫଟୋ ଟିକେ ଉଠେଇବା ପାଇଁ, କାରଣ ସନ୍ଧ୍ୟା ହେଇ ଆସୁଥିଲା ନା। ହତାଶ ଭାବେ ଅନେଇ ରହିଛନ୍ତି ଆଉ ସମସ୍ତେ କେମିତି ଫଟୋ ଉଠେଇବେ ବୋଲି। କିନ୍ତୁ ମାନସୀ ମ୍ୟାଡମ ତ ଆଗ ଫଟୋ ସୁଟ କରାହବ, ଯେହେତୁ ସେ ମୁଖିଆ ମ୍ୟାଡମ। ତ ଆମେମାନେ ଏଇଠି ତଳେ ବସି ବ୍ଲଗ ବନଉଥିଲା, କଣ କରିବୁ? ସେପଟେ ମାନସୀ ମ୍ୟାଡମଙ୍କ ସରିଲା ପରେ ଲୋପା ମ୍ୟାଡମ ଚାଲିଗଲେ ଫଟୋ ଉଠେଇବା ପାଇଁ। ତାଙ୍କର ସରିଲା ପରେ ଆମେ ତିନି ଜଣ ପଛ ପଛୁକା ଅଛୁ ଆଉ ଆମେ ଟିକେ ମଜା କରୁଛୁ, ମସ୍ତି କରୁଛୁ। ଦେଖନ୍ତୁ, କେତେ ଲୋକ ଆସିକି ଏଠି ବସି ପଡୁଛନ୍ତି, କାରଣ ସେ ଦି ଜଣ ତ ପାହାଡଟା କଭର କରିଦେଇଛନ୍ତି, ଆଉ ଆମେ କଣ ଆଉ ଫଟୋ ଉଠେଇବୁ? ଏଇ ଦେଖନ୍ତୁ, ଚୁଇଁ ମୁଇଁ ଏଇଠି ବସିକି କେମିତି ହଉଛି। ବନଦୁର୍ଗାଙ୍କ ପାଖେ ବୁଲି ସାରିଲା ପରେ ଏଠି ଆସି ଓମ୍ ମା ବିମଳାଙ୍କ ପାଖେ ପହଞ୍ଚି ଯାଇଛୁ। ଏଇଟା ଯୋଉ ଆପଣମାନେ କହୁଥିଲେ, ଅନ୍ଧାର ହେଇସାରିଲା ପରେ ଆପଣ ତଳେ ଆହୁରି ବହୁତ ଠାକୁର ଅଛନ୍ତି, ଦେଖିବେ। ଏଇ ଦେଖନ୍ତୁ, ରାଧାକୃଷ୍ଣଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଏଇଠି ଅଛି, ସୁନ୍ଦର ମନ୍ଦିରଟିଏ। ତାଙ୍କୁ ରାଧାକୃଷ୍ଣଙ୍କୁ ଦର୍ଶନ କରିସାରିଲା ପରେ ଆମେ ଆସିକି ତାପରେ ଆଉ ଗୋଟେ ଠାକୁରଙ୍କ ପାଖକୁ ଦେଖିବାକୁ ଯାଇଥିଲୁ। ଏଠି ଜଗନ୍ନାଥଙ୍କର ଗୋଟେ ସୁନ୍ଦର ମନ୍ଦିର। ଏଠି ପୁରୀ ପୁରୀ ଫିଲ୍ ହେଇଗଲା ଆମକୁ ଏଠି କିଛି ସମୟ ପାଇଁ। ଜଗା ଦର୍ଶନ ବି ଶାନ୍ତିରେ ଶାନ୍ତିରେ ହେଇଗଲା। ତ ଜଗା ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ଜଗାର ସ୍ନାନ ମଣ୍ଡପ ଟିକେ ବୁଲେଇ ଆଣୁଛି। ଦେଖନ୍ତୁ, ହେଇ ଏଇଟା ହେଲା ଜଗାର ସ୍ନାନ ମଣ୍ଡପ। ଇଏ ହେଲା ସେଇ ସୁନ୍ଦର ମନ୍ଦିର, ମୁଣ୍ଡିଆ ହନୁମାନ। କିନ୍ତୁ ମୁଣ୍ଡିଆ ହନୁମାନ ଆସିକି ଆମେ ପ୍ରଥମେ ଆଗ 33 କୋଟି ଦେବାଦେବୀଙ୍କର ଦର୍ଶନ ସାରିଦେଲୁ। ଆପଣମାନେ ଭାବୁଛନ୍ତି ନା ମୁଣ୍ଡିଆ ହନୁମାନ କାହାନ୍ତି? ତ ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଅଛି। ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଯାଇକି ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ପୁରା ଅନ୍ଧାର ହେଇ ଆସିଲାଣି ଆମେ ଏତିକି ଏରିଆ ବୁଲୁ ବୁଲୁ। ତ ଏଇଟା ହଉଛି ଜଗନ୍ନାଥଙ୍କର ଦଶାବତାର ବେଶ, ଯୋଉଟା କି ଏଠି ସବୁ ଲେଖା ହେଇଛି। ଆପଣମାନେ ଭିଡ଼ିଓଟିକୁ ଜୁମ୍ କରିକି ମଧ୍ୟ ପଢିପାରିବେ। ବହୁତ ହି ସୁନ୍ଦର ଜାଗା। ଆପଣମାନେ ଭାବୁଥିବେ ଏଇ ଜାଗାଟାକୁ ଖାସ୍ ଆମେ ବୁଲିବାକୁ ଯାଆନ୍ତୁ କି? ନିହାତି ଆପଣମାନେ ବୁଲି ପାରିବେ। ମର୍ଦ୍ଦରାଜପୁର ଆସନ୍ତୁ, ମୁଣ୍ଡିଆ ହନୁମାନ ଆସନ୍ତୁ, ବୁଲିକି ଯାଆନ୍ତୁ, ଅଧାରୁ ଯିବେ ନାହିଁ। ପିଲାମାନଙ୍କୁ ଆଣି ଅଧାରେ ଠକି ଦଉଛନ୍ତି, ଅଧାରେ ଯୋଉ ସ୍କୁଲ ପିକନିକରେ ଅଧାରେ ଠକି ଦଉଛନ୍ତି, ପାଖ ବାହାରୁ ବାହାରୁ ନେଇଯାଉଛନ୍ତି। ଆପଣମାନେ କିନ୍ତୁ ଭିତରକୁ ଆସିବେ, ନିହାତି ବୁଲିବେ, ସୁନ୍ଦର ଜାଗା ଅଛି। ତ ଗାଡି ନଥିଲେ କେମିତି ବୁଲିବାକୁ ଆସିବେ, ଏଇଠୁ ଶିଖନ୍ତୁ। ଶ୍ରବଣ କୁମାର, ତାଙ୍କ ବାପା ମା ଯେହେତୁ ଅନ୍ଧ ଥିଲେ, ସେ ଏଇଥିରେ ସେ ବାହୁଙ୍ଗିରେ ତାଙ୍କୁ ଭ୍ରମଣ କରିବା ପାଇଁ ନେଇଯାଇଥିଲେ। ଆପଣ କାହିଁ ଆସିପାରିବେନି? ବର୍ତ୍ତମାନ ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଛି, ତ ଆପଣମାନେ ଘଣ୍ଟି ଶୁଣି ପାରୁଥିବେ। ତ ସେପଟେ ଆରତି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଆମେ ଏବେ ମୁଣ୍ଡିଆ ହନୁମାନ ଯିବା ବୁଲିବାକୁ। ଆଉ ଥରେ ଆପଣଙ୍କୁ ଟୋଟାଲ ମନ୍ଦିରଟା ଆଉ ଥରେ ବୁଲେଇ ଦଉଛି, କେତେ ସୁନ୍ଦର ଲାଗୁଛି। ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଯେଉଁମାନେ ଆସିଛନ୍ତି ମଧ୍ୟ କମେଣ୍ଟରେ ଜଣେଇବେ। ଏବେ ଚାଲନ୍ତୁ ଯିବା ମୁଣ୍ଡିଆ ହନୁମାନଙ୍କୁ ଦେଖା କରିବାକୁ। ମୁଣ୍ଡିଆ ହନୁମାନ ଆଉ ମାତା ବୈଷ୍ଣବୀ ଦେବୀଙ୍କୁ ଦେଖା କରିବାକୁ ଯିବା। ଚାଲନ୍ତୁ, ସନ୍ଧ୍ୟା ତ ହେଇଗଲାଣି। ଜଲ୍ଦି ଜଲ୍ଦି ବୁଲି ଦେଇକି ପଳେଇ ଆସିବା, ଘରକୁ ଯିବା। କେତେ ଲୋକ ମଧ୍ୟ ଯାଉଛନ୍ତି, ଯେହେତୁ ଆରତି ହେଉଛି ସମସ୍ତେ ଯାଉଛନ୍ତି ଦେଖିବାକୁ। ତ ଏଇଠି ମଧ୍ୟ ପାହାଚ ଅଛି, ଚଢ଼ିକି ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଏଠି କୋଉ ମନ୍ଦିର ସବୁ ଷ୍ଟାର୍ଟିଂରେ ଅଛି। ଷ୍ଟାର୍ଟିଂରେ ଅଛନ୍ତି ମା ସନ୍ତୋଷୀ ମାଙ୍କର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ସନ୍ତୋଷୀ ମାଙ୍କୁ ଦେଖା କରିସାରିଲା ପରେ, ସରସ୍ୱତୀଙ୍କୁ ଦେଖା କରିସାରିଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ମୁଣ୍ଡିଆ ହନୁମାନ ପାଖରେ। ମୁଣ୍ଡିଆ ହନୁମାନଙ୍କୁ ଦର୍ଶନ କରିସାରି, ହନୁମାନଙ୍କର ସବୁ ଅବତାରକୁ ଦର୍ଶନ କରିସାରି, ମା ବୃନ୍ଦାବତୀଙ୍କୁ ଦର୍ଶନ କରିସାରି, ବର୍ତ୍ତମାନ ଏଠି ଦେଖନ୍ତୁ ସବୁ ଶିବଙ୍କର ସବୁ। ତ ଏଇଠି ମଧ୍ୟ ଆପଣ ଲିଙ୍ଗ ସାହାଯ୍ୟ ଦେଖିପାରିବେ। ବୁଲାବୁଲି ସାରିକି ଆମେ ବର୍ତ୍ତମାନ ଖାଇବାକୁ ଯାଉଛୁ। ଆଉ କୋଉଠି ଯାଇ ଖାଇଲୁ, ଆପଣମାନେ ଚାଲନ୍ତୁ ଦେଖିବେ। ଫାଇନାଲି ଆମେ ଆସି ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଲୁ ଖାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଧନ୍ୟବାଦ।